ଢେଙ୍କାନାଳ ସଦର ବ୍ଲକ ପଥରଗଡ଼ା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବେଆଇନ ସ୍ଥାନାନ୍ତର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସ୍ମାରକପତ୍ର ଦିଆଯାଇଥିଲା। ସୂଚନା ମୁତାବକ ଏହି ବିଦ୍ୟାଳୟରେ 36 ଜଣ ଛାତ୍ରଛାତ୍ରୀମାନେ ପଢ଼ୁଥିବା ବେଳେ ନାମ ଲେଖା ବେଳକୁ ବଢ଼ିବାର ସମ୍ଭାବନା ଅଛି। ତେବେ ଏହି ବିଦ୍ୟାଳୟକୁ ତେନ୍ତୁଳିପାଟଣାସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରିବାର ଯୋଜନା କରାଯାଇଛି। ଏହି ବିଦ୍ୟାଳୟର ନୂତନ ବିଦ୍ୟାଳୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ଛୋଟ ପିଲାମାନେ ଯିବା ପାଇଁ ଅସୁବିଧା ହେବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ଏପରି ଅନିୟମିତ ସମ୍ପର୍କିତ ବିଷୟରେ ରିପବ୍ଲିକାନ୍ ପାର୍ଟି ପକ୍ଷରୁ ବ୍ଲକ୍ ଶିକ୍ଷାଧିକାରୀଙ୍କୁ ଭେଟିଥିବା ବେଳେ ପୂର୍ବ ଶିକ୍ଷା ଅଧିକାରୀ ଏହା କରିଥିବାର କହିଥିଲେ। ଏହା ହେଲେ ଦଳିତ ବସ୍ତିର ପିଲାମାନେ ପାଠ ପଢ଼ିବା ବନ୍ଦ ହୋଇଯିବ ବୋଲି ରିପବ୍ଲିକାନ୍ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ଏହାର ସଠିକ୍ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।